ଏଇ ଗେଟ୍ ଉପରେ ତ ଆପଣଙ୍କୁ ଦେଖେ ନା ଟିକେ ଅଡ୍ ଲାଗୁଥାଇ ପାରେ, ବଟ୍ ଯେଉଁଟା ସତ ମୁଁ ସେଇଟା ହିଁ ଦେଖାଉଛି। ୱେଲକମ୍ ଟୁ ସିକୁ ନ୍ୟୁ ବ୍ଲଗ୍ ଫ୍ରେଣ୍ଡ। ଏବେ ତ 4:30 ହେଇଯାଇଛି, ତ ଏବେ ବାପା ମାଆ ଧାନ ବୋହୁଥିଲେ, ମୁଁ ଭାବିଲି ତାଙ୍କୁ କିଛି ନା କିଛି ଟିକେ ହେଲ୍ପ କରିବି। ତ ଫ୍ରେଣ୍ଡ ଏବେ ହେଲ୍ପ ଟିକେ କଲେ ତ କିଛି ପ୍ରୋବ୍ଲେମ୍ ନାହିଁ ନା, ତ ଆମର ହିଁ ଚାଷ କରୁଛନ୍ତି। ତ ବାପା ମାଆ ଏବେ ଧାନ ବୋହୁଥିଲେ, ମାଆ ଏବେ ପଳେଇଲା, ତ ଏବେ ବାପା ଆଉ ମୁଁ ଅଛୁ। ତ ଏବେ ଯାଉଛି ଟିକେ ଧାନ ଟିକେ ବୋହିବାରେ ତାଙ୍କୁ ହେଲ୍ପ କରିବି। ତ ଫ୍ରେଣ୍ଡ ଭିଡ଼ିଓଟା ଦେଖିବା ପୂର୍ବରୁ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପିଆରସା ଗୋଟେ ଲାଇକ୍ କରିଦିଅନ୍ତୁ, ଯାହାକି ଏଭଳି ନୂଆ ନୂଆ ଭିଡ଼ିଓ ଦେଖିବା ସର୍ବପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡ ଭିଡ଼ିଓଟାକୁ ଡେରି ନ କରି ଯାଉଛି ଧାନ ବୋହିବି ଆଉ। ଠିକ୍ ଅଛି, ଚାଲ ଦେଖିବା। ତ ଫ୍ରେଣ୍ଡ ବାପା ବର୍ତ୍ତମାନ ଧାନ ବିକୁଛନ୍ତି। ତ ବାପା ଏ ଯେ ମାନେ ଧାନ ଷ୍ଟାର୍ଟରୁ ଲାଷ୍ଟ ଯାଏଁ ଏତେ କାମ କରୁଛନ୍ତି, ତ ତାଙ୍କୁ କେତେ ନାହିଁ କେତେ ମାନେ କଷ୍ଟ ଲାଗୁଥିବ, କେତେ ମେହନତ କରୁନଥିବେ। ଲାଇକ୍ ଆମେ ଚାଷୀମାନଙ୍କୁ ସପୋର୍ଟ କରନ୍ତୁ।